କିଏ କିଏ ଅବତାର ବାପା ଆପଣ ସକାଳୁ ଆମ ଘରେ ବାପା ତମେ ମୋତେ ବାପା ଡାକୁଛ ବାପାଙ୍କୁ ବାପା ଡାକିବିନି ଆଉ କ'ଣ ଡାକିବି ବାପା ଡାକୁଛ ନା ଅଭ୍ୟାସ କରୁଛ ବାପା ଟିକେ ଟିକେ କ'ଣ ଇଏ କି ଅଭିନୟ ମା ମୁଁ ବୁଝିପାରୁନି କ'ଣ ବାବା ଆପଣ କ'ଣ ହଉ ସେ ପଛ ହେ ଚଳିବ ଖାଅ ହଁ ହେଲା ବାପା ସକାଳକୁ ଆପଣଙ୍କୁ ଏ ଘରେ ଦେଖି ମୋ ନୟନ ଦୁଇଟି ପବିତ୍ର ହୋଇଗଲା ବିଶ୍ୱାସ କରନ୍ତୁ ସାକ୍ଷାତ ଜଗନ୍ନାଥଙ୍କୁ ଦେଖିଲା ଭଳିଆ ଲାଗୁଛି ହଁ ବାପା ପେଟ ଉପଦିଟା ଖାଇଛନ୍ତି କ'ଣ ଦେବି ବାପା ଆଉ ତମ ବଚନ ଶୁଣିବ ପେଟ ପୁରିଗଲା ନା ମ ସେମିତି କ'ଣ ହଁ ଆପଣଙ୍କ ଦେହ ପା ଭଲ ଅଛି ନା ହଁ ଦେହ ଭଲ ଅଛି ବାପା ଯାହା ହଉ ଆପଣଙ୍କ କଥା ଶୁଣି ମୋ ପେଟ ମଧ୍ୟ ପୁରିଗଲା ବାବା ଟିକେ କ'ଣ ଟିକେ କ'ଣ ଟିକେ ପାଦ ଧୂଳି ନା ଉପର ଉପର ଖାଇଛି ପାଦ ତଳୁ ଜମି ପୁରା ଜିଦିଆ ଛାଡ଼ିବନି ସେତିକି କେତେ ଜିଦିଆ ମୋ ଶୁଣି ନା ନା ମୋ ମନ ନବୁଥିଲେ ଯେ ମୁଁ ଛାଡ଼ିବିନି ବାବା ଯା ବାବା ଏତେ ସମୟ ଆପଣ ମୋ କୃଷ୍ଣ ବାପା ଏତେ ସମୟ ଆସିବେନି ବାପାଙ୍କୁ ମୁଣ୍ଡିଆଟେ ମାରିଛୁ ଏଇଟା କ'ଣ ଆମ ଘର ସଂସ୍କାର ଆମ ଝିଅ ନା ବାବା ଟିକେ ଟିକେ ବାପା ତ ଚାରିପଟେ ବୁଲିଗଲ ମାନେ ବିଶ୍ୱାସ କରିବେନି ଜଗନ୍ନାଥଙ୍କୁ ଦେଖିଲି ମାନେ ଆପଣଙ୍କୁ କୃଷ୍ଣ ମୁଣ୍ଡିଆ ମାଇଲା ମୋର ମନେ ପଡ଼ିଗଲା ଆଉ ଏଇଟା ହେଉଛି ବଡ଼ ଦେଉଳ ବେଢ଼ାଟା ବୁଲି କେତେ ସଂସ୍କାରୀ ମୋ ଜମି ମୁଁ ବଦଳି ଯାଇଛି ବାବା ମୁଁ ଦେଖୁଛି ଡାକିବେ ଆପଣ ବିଗତ ଦିନରେ ଯାହା ଦେଖିଦେଲେ ମୁଁ ଆଉ ସିଏ ନାହିଁ ମୁଁ ବଦଳି ଯାଇଛି କହିଲେ ବାବା କ'ଣ ନେଇକି ଆମେ ଆସିଥିଲେ କିଛି ନାହିଁ କ'ଣଟା ଆମେ ନେଇକି ଯିବା କିଛି ନାହିଁ ବାପା ଆସିଛୁ ଲଙ୍ଗଳା ହେଇଯିବ ଲଙ୍ଗଳା ହେଇ ମୁଁ କିଏ ତମେ ରାଜ ମୁଁ କିଏ ମୋ ଜମି ରାଜ ଜାଣିପାରୁନି ପଚାରନି ମୁଁ କିଏ ବାବା କିଏ ତମେ ପାରା ପାରା କବୁତର ବୁଝିପାରିଲି ବାବା ଏ ମୋ ଗୋଲା ପାରା ଭାବୁଛନ୍ତି ନା କ'ଣ ବଡ଼ ଦେଉଳର ପାରା ମୋତ ବଡ଼ ମୋହ ବଡ଼ ମୋତ ବଡ଼ ଦେଉଳ ପାରାରେ ଚକ୍ର ମୋହର ଆସରା ମୋତ ବଡ଼ ଦେଉଳ ପାରାରେ ଚକ୍ର ମୋହର ଆସରା ସର୍ବରିଷ୍ଟ ଶାନ୍ତି ହଉ କେତେ କଥା ମୋ ଝିଅ ଜାଣିଛି ବାସ୍ ମୋର ମନ ଏ ବାବା ଆଉ ଟିକେ ଅତି ଭକ୍ତି ଚୋର ଲକ୍ଷଣ ଏତେ ଥର କ'ଣ କ'ଣ ମାନେ 3-4 ଥର ହେଇଗଲା ଯାହା ନେଇଦେଲି ଝାଡ଼ାରେ ବୋହିଗଲା ପରା ଆଉ ଟିକେ ନାଇଁ କଥା ନାହିଁ ଶୁଣ ବାବା ମୁଁ ଗଲାବେଳେ ଡେଙ୍ଗିଆ ଦେଇଯିବି ସବୁ ଆଣ୍ଡ ଦରକାର ଆଜ୍ଞା ବାପା ଏଥର ଆପଣ କୃଷ୍ଣା ସାଙ୍ଗରେ କଥା କୁହନ୍ତୁ ମୁଁ ଏଠୁ ବିରତି ନେଲି ଟିକେ ଦେଖୁଛ ମା ମୋ ଜୋଇଁକି ଦେଖୁଛୁ ତ କେତେ ସଂସ୍କାରୀ କେତେ ଭଦ୍ର କେତେ ନମ୍ର ଆଉ ବାପାଙ୍କ ସାମ୍ନାରେ ମୁଁ ଚପଲ ବି ନା ଠିକ୍ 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 ହେ ମା ରେ ହେ ମା ଜୋଇଁଟା ବଡ଼ ପାଗଳ ଚଗଲାଟା ସବୁ କ'ଣ ଇଏ ହେଉଛି ହେ ମା ହେ ରହିଯା ବାପା କାହିଁ ଶୁଣି ଦେଉଛ ମୋତେ ମୁଁ ଅନେକ ତ ଦେଖିନଥିଲି ବୁଝିଲୁ ମା ବାପା ମାନେ ବୁଝିଲାନି ଗୁଡ଼େ ତୁଡ଼ି ହେଲା ଦେଖିବା ପାଇଁ ଚାଲି ଆସିଲି କ'ଣ ପାଇଁ ଆସୁଥିଲ ଏଇ ମା ତ ହଠାତ୍ ମଦ ବୋତଲ କିଛି ବୁଝିପାରୁନି ମଦ ବୋତଲ ମୋ ଝିଅ ହଁ ମଦ ଖାଇବ ହେ ମୋ ଝିଅ ଧରୁଛି ସେ ମଦ ନୁହଁ ଯେଉଁ ସ୍କେଲକୁ ଯିବା ଖରାପ ମୋ ଭଏସ ପଡ଼ିଯାଇଛି ତ ମୋ ପାଇଁ ଟିକେ କଫ୍ ସିରପ୍ ନେଇକି ଆଇଥିଲା ଚଣ୍ଡାଳ ବୋତଲଟା ହାତରୁ ପଡ଼ି ଭାଙ୍ଗିଗଲା ଆଉ ତାକୁ ରଫଡ଼ ନେଇ ବଦଲେ ସଂଗ୍ରହ କରିକି ରଖିଛି ମଦ ଆଉ ନାରୀ ତୋର ମୋର ଭାଗ କିଏ ବୁଝିବ ଆମ ଭିତରେ ତୁ ମହା
ଏ ମାରେ କାଲି ରାତିରେ ତତେ ମୁଁ ସପନ ଦେଖିଲି ମୋ ମନ ଭାରି ବୁଝିଲେଣି ଗୋଡ଼େଇ ତୋଳି ହେଲା ତତେ ମୁଁ ଦେଖିବା ପାଇଁ ଚାଲି ଆସିଲି ଆଉ ଏଠି ଆସି ମୁଁ ଯାହା ସବୁ ଦେଖୁଛି ମୋର मोरी पद जीवन नष्ट हो गला मोरी पद जीवन बर्बाद हो गला लो माँ मो बाप नुहे मोड़े से कहीं रखी हाँ नहीं कौन दी प्याक देलु तो पाइला गदर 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 है से नीचे गली गला दे ओहो दे आ दी प्याक बने दे पी देला पर जो डाले माको से डाले दे बनै परिबिनी सतर बनी परिबु ना अरे बनै दो कहली पूरा बनै परिबिनी बोली बाड़ो मुलेइलु मारे माट अरे नाच अरे दियो वो बहु को मार्च कौन भाई हाँ वो अरे कौन थी मद बंध हाँ ए तू कौन है मु करे ए तते पचास बार तू कौन आई तू पर तो स्वामी सुर घर छाड़ी चली आइलु पुड कौन आई हाँ ए राज क मद ग्लास मद बोतल ओहो तुम दिज जाक बस मद पिउल हाँ मो बहु देखीदेला से तो मारुच ए राज तू तो मार पचार हाँ डर नहीं टिके डर विश्वास कर तुम सतटा लुचाई ढेर चेष्टा करा चेष्टा कर सतटा जो आपणा छा फुटिक बाहर चेष्टा कलानी आ लुचाई किसी लाभ नहीं सत कह क्या डरबी सत कह पछे मला मरबी आप जहाँ देखिले जहाँ शुणिले सबू सत तोटा एड़े निर्लज तो मोटे लाज सर्व किसी ना नील जब एते खराब तो हो गल सत मानती हाँ बाहर राज किए बाहर ना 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 चांस नहीं सॉलिड जाए गोटे कहीं कौन चिंता कर टिके सदी सीधा बड़े घर बाहर करदे हेले जो छाती चिरी की था नाट लिखी दी सेटा बोली में दे ना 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 ए संपर्क आजर नुए डैड एमिति कोन एटा होची बहुत दिन साई को मैरिज करिबाटा थिला गोटे ड्रामा साई को सहित मोर किछि संपर्क नथिला कि मो साई को भल पाए मो तो भल पाए राज को डाल चिंता कले सोनी जेम देखा जमी चरित्र झील बोली आप भावुं मुझे खाली कलेज आसिक सुना पिला बेले आप सामने ठिया कही डाल मु सोनी बोली गोटे झील को भल पाऊँ बह करने निष्पत्ति नहीं आपणकर मतामतटा कौन से उठी था मत ये जाबड़ा पकई था ऑक्सीजन लगे आपोलो जा पड़ी था हेले मु कटक टका खेल करदेली कौन कले मम्मी गेला पुओ साई नवा साइन को टाणी आईली मझे बड़ी पकईदेली हेले मोर प्रथम पसंद ए सोनी लज्जा शरम सब भूली गलु हाँ डाडी को सामने गोटे पर स्त्री को घर को डाकी मद पीऊचु पुणी कहूँ कौन सोनी मोर प्रथम पसंद टिके बुझलु ओडिया सीरियल लेकिन ढेर माड़ माइलु हेले एबे प्रथम कथाटा कहबी कलिजा ऊपर पत्थर रखिदे सत कथाटा शुणु सतटा शुणु नमस्कार आज मुख्य समाचार
ଆସନ୍ତାକାଲି ଦିନ 11:30 କଟକସ୍ଥିତ ହାଇକୋର୍ଟରେ ମୋ ଶନିକି କୋର୍ଟ ମ୍ୟାରେଜ୍ କରିବି। ଆଉ ଏ କଥା ଶୁଣି ସାରିବା ପରେ କିଛି ଲୋକଙ୍କ ମୁଣ୍ଡ ଉପରେ ଘଡ଼ଘଡ଼ି ସହିତ ବଜ୍ରପାତ ହେବାର ସମ୍ଭାବନା ଅଛି। ସମାଚାର ଶେଷ ହେଲା। ନମସ୍କାର। রাজ ঘরে তোর স্ত্রী অছি ହଁ স্ত্রী থাউ থাউ তু সেকেন্ড ম্যারেজ করিবু କ'ଣ ଦେଖାନ୍ତୁ ଦେଖି তোটা এতে তলকু খসি গলুনি କ'ଣ ଆଜି ମୁଁ ଢେର ଦିନ ତଳକୁ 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 ଖସି ସାରିଛି। ଚିନ୍ତା କର ସେଦିନ ଯେଉଁ ପାଗଳି ମୋ ରୁମ୍କୁ ଯାଇଥିଲା କାହିଁକି ତା ମୁଣ୍ଡକୁ ତଳକୁ କରିକି ଡାଲେମା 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 କାହିଁ ମାରିଥିଲି। ଏଇଟା ହେଲା ଅସଲ ମଞ୍ଜି। ମୋ ରୁମ୍ରେ ଯାବତୀୟ ପ୍ରକାରର ନିଶାଦ୍ରବ୍ୟ ସୁଲଭ ମୂଲ୍ୟରେ ମିଳେ। ଯାବତୀୟ ପ୍ରକାରର ଝିଅମାନଙ୍କର ନେକେଟ୍ ଫଟୋ ମୁଁ ହ୍ୱାଟ୍ସଆପ୍ରେ ସେୟାର କରିପାରେ। ଫଟୋ ବାବଦୀୟ କୌଣସି ପଇସା ନାହିଁ। ସମ୍ପର୍କ ଭରସା ଉତ୍ତମ ହୋଇଥିବା ଦରକାର। କିନ୍ତୁ ନିଶା କ୍ଷେତ୍ରରେ ବାକି ନାହିଁ। ମୋଠୁ ବାକି ଖାଇବ ପୁଣି ମାଗିବ ଦେବି ନାହିଁ ମୋତେ ଶିଖିବ ନା ବାକି ଦେବିନି କି ମାଡ଼ ଖାଇବାର ନାହିଁ। କିନ୍ତୁ ଫଟୋ ସମ୍ପର୍କ ଭରସାରେ ଚାଲେ। ଆଶ୍ଚର୍ଯ୍ୟ ହେଉଛନ୍ତି କି ଆପଣଙ୍କ ସାଙ୍ଗ ସୁଶୀଲାକୁ ସିଏ ପରା ମୋଠୁ ଫଟୋ ନେଇ ଜୁମ୍ କରିକି ମୋତେ ଦେଖେଇଦେବି। ଆଜି ପରିସ୍ଥିତିରେ ପଡ଼ିଲେ ବୋଲି କହିଦେବି। ଏବେ କୁହ ମୋର ଏ ବେପାର ତମକୁ କେମିତି ନାଗିଲା? ଏତେ ନିର୍ଲଜ ତୁ ହେଇଗଲୁ। ତୋ ମୁହଁଟି ଲାଜ ଶର୍ମ କିଛି ନାହିଁ। ତୋତେ ପଚାରୁଛି ଏଡ଼େ ବେଲଜ ତୁ। ମମି ହାତ ଉଠେଇଲା ସହିଗଲି। ହେ ତମେ ହାତ ଉଠେଇଲ ଏଠି କାହିଁକି ମହଙ୍ଗା ପଡ଼ିବ ମହଙ୍ଗା। ତମ ପାଖରେ ଅଛି ତମ ପାଖରେ ଅଛି। ଆରେ ମୁଁ ତମକୁ ଦେଖି ଭଲରେ କ'ଣ ରାଗୁଛ? ଡାକ ଦେଖିଲ ଏଇଟା ଗୋଟେ ବଢ଼ିଆ ଜିନିଷ ଜାଣିଛି। ଏଇ ତଳୁ ଗୋଟେ ଗୋଲ ଗୋଲ ଅକ୍ଷରରେ ସାଇନ୍ କରିଦେବ। କ'ଣ ସେ ଏଥିରେ ଲେଖା ହେଇଛି ଯେଉଁ ପଳାଶୁଣୀ ପ୍ରାଚୀ ବିହାର ପାଖରେ ଦିନ ରାତି ଅନିଦ୍ରାର ଏଇ ଯେଉଁ କୋଠାଟା ବନେଇଛ ସେଇଟା ତମେ ମୋ ନାଁରେ ଉଇଲି କଲ। ଗୋଲ ଗୋଲ ଅକ୍ଷରରେ ସାଇନ୍ କର। ସେଠି ମୁଁ ଅନାଥ ଆଶ୍ରମ କରିବି। ମୁଁ ବା ଅନାଥ ହୋଇସାରିଲିଣି। ଆଉ ଆଶ୍ରମ କାହା ନାଁରେ ହଉଛି? ଦିଅ ସାଇନ୍ କର। ସାଇନ୍ କରିବି। ସାଇନ୍ କର। ସାଇନ୍ କରିବି। ସାଇନ୍ କର। ସାଇନ୍ କରିବି ନାହିଁ। যদি ভଲରେ ମୋ ପ୍ରସ୍ତାବରେ ରାଜି ନ ହୁଅନ୍ତି ତୋତେ ବି ମାରିଦେବି। ଓକିଲାତି କ'ଣ କିଛି ସାଇନ୍ କରିବ ନା? ସାଇନ୍ କରିବ ନା? ମମି ସାଇନ୍ କରିବ ନା? ମମି That's like a good time. এতটা বুঝি পারিল কৃষ্ণ মো মাতা রাত ঠিক है खोल बहुत ज्यादा